ଉପାସବାସୀ ରେ ପଖାଳ ଶାଗ ଭଜା ଆଉ ବାଟି ବସା ଖାଇ ପୁରା ପେଟ ଶାନ୍ତି ହେଇଗଲା। ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବାଲା ବ୍ଲଗ୍କୁ। ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପୁରା ସକାଳୁ ଫ୍ରେଶ୍ ହେଇ ଆମ ଗାଁ ପାଖରେ ଥିବା ଛୋଟ ମନ୍ଦିରକୁ ଚାଲିଗଲି। ସେଠି ଭଗବାନଙ୍କୁ ଦର୍ଶନ କରି ମାଆଙ୍କୁ ବି ଦର୍ଶନ କରି ଦେଖନ୍ତୁ ବେଢ଼ା ପରିକ୍ରମା କଲି। ଆମ କଲୋନୀରେ ଏଇ ଛୋଟ ମନ୍ଦିରଟି ଅଛି। ତାପରେ ଘରକୁ ପଳେଇ ଆସିଲି। ଆସିକି ଶାଗକୁ କାଟି ତାକୁ ଧୋଇ ରସୁଣ ଲଙ୍କାକୁ ଭଲ ଭାବରେ ଛେଚି, କଳମ ଶାଗ ଯେହେତୁ ଆସିଥିଲା ତାକୁ ଏବେ ଆମେ କରିଦେବା। ଦେଖନ୍ତୁ ବାଟି ବସା ପିଆଜ ସାଇଁ ଆଳୁ ଆଉ ବିଲାତିର ବାଟି ବସା କରିଥିଲି। ତାପରେ ସୋରିଷ ତେଲ ପକେଇ ରସୁଣ ଲଙ୍କାକୁ ଯେଉଁ ଭଲ ଭାବରେ ଛେଚିଥିଲି ତାକୁ ଦେଇ ବଘାରି ଦେଲି ଶାଗ। ଶାଗ ଭଜା ତ ସବୁ ଓଡ଼ିଆମାନଙ୍କର ପଖାଳ ସହିତ ଶାଗ ଭଜା ବହୁତ ଫେଭରାଇଟ୍। ଦେଖନ୍ତୁ ମୋର ଶାଗ ଭଜା ହେଇଗଲା। ଦେଖନ୍ତୁ ପଖାଳ, ମିକ୍ସଚର, ପିଆଜ ସାଇଁ ଆଳୁ ବିଲାତି ବାଟି ବସା। ମୁଁ ଏବେ ଯାଉଛି ଖାଇବା ପାଇଁ। ଆପଣମାନେ ଦେଖିକି ଜାଣିପାରୁଥିବେ ଉପାସବାସୀରେ ମୁଁ କେମିତି ଭୋକିଲା ଥିଲି। ଖାଇଯାଉଛି। ରଖିଲି। ଜୟ ଜଗନ୍ନାଥ। ଥ୍ୟାଙ୍କସ୍ ୱାଚିଂ ମାଇ ଭିଡ଼ିଓ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।